ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ଏ ଚ୍ୟାନେଲକୁ। ଏବେ ପଢ଼ିବା ପ୍ରାବନ୍ଧିକ ରତ୍ନାକର ପତିଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ଆଧ୍ୟାତ୍ମିକ ଭୀତିର ପରବର୍ତ୍ତୀ ଭାଗ। ତେବେ ପିଲାଏ, ୟାର ପୂର୍ବ ଭାଗରେ ଆମେ ପଢ଼ିଥିଲେ ଯେ ତତ୍କାଳରେ ବିଦ୍ୟା ଶିକ୍ଷା ଆରମ୍ଭ କରିବାର ପୂର୍ବରୁ ଶିଷ୍ୟମାନଙ୍କୁ ଗୁରୁମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତେଣୁ ପ୍ରାବନ୍ଧିକ ନିଜର ମତ ବ୍ୟକ୍ତ କରି ଏକଥା ତାଙ୍କର ବକ୍ତବ୍ୟରେ କହିଛନ୍ତି ଯେ ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ସେମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି। ଅର୍ଥାତ୍ ଗୁରୁ ଯଦି ବିଦ୍ୟା ଗ୍ରହଣ କରିବାକୁ ଆସିଥିବା ଶିଷ୍ୟଟି ଉପରେ ତାହାଙ୍କ ଦ୍ୱାରା କରାଯାଇଥିବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା କଥା ଉପଲବ୍ଧି କରୁଥିଲେ ବା ସନ୍ତୋଷ ପ୍ରକାଶ କରୁଥିଲେ, ତେବେ ତାପରେ ହିଁ ଯାଇ ଶିଷ୍ୟଟିଏ ବିଦ୍ୟା ଶିକ୍ଷା କରିବାର ସୁଯୋଗ ପାଉଥିଲା। ପିଲାଏ, ଯାହାର ପ୍ରମାଣ ଦେବାକୁ ଯାଇ ପ୍ରାବନ୍ଧିକ ଆରୁଣୀ ନାମକ ଜଣେ ଶିଷ୍ୟର ଉଦାହରଣ ମଧ୍ୟ ଏଠାରେ ଦେଇଛନ୍ତି ଏବଂ ପୁନଃ ପ୍ରାବନ୍ଧିକ କହୁଛନ୍ତି ଯେ ବାକ୍ ବ୍ରହ୍ମଶକ୍ତି ଏହି ବିଶ୍ୱାସରେ ଚାଳିତ ହୋଇ ଭାରତୀୟ ବାଗ୍ଦେବୀଙ୍କୁ ବିଦ୍ୟାଦାତ୍ରୀ ରୂପେ ସର୍ବଦା ପୂଜା କରି ଆସିଅଛି। ଏହି ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ ଏବଂ ବ୍ରହ୍ମା ସନତ କୁମାରଙ୍କୁ ଜ୍ଞାନଦାନ କରିଥିଲେ। ପିଲାଏ, ବାକ୍ କହିଲେ ଆମେ ବସ୍ତୁତଃ କଥା କହିବାର ଅର୍ଥକୁ ହିଁ ବୁଝିଥାଉ। ତେବେ ବାକ୍ ବ୍ରହ୍ମଶକ୍ତି ପୁଣି ତାହେଲେ କ'ଣ ନା ସରସ ସୁନ୍ଦର କଥା କହିବା ମଧ୍ୟ ଅନ୍ୟାନ୍ୟ ବିଦ୍ୟା ପରି ଏକ କଳା ବୋଲି ବିଶ୍ୱାସ କରାଯାଏ ଏବଂ ଯାହାକୁ କି ଏକ ବ୍ରହ୍ମକଳା ବା ବ୍ରହ୍ମାଙ୍କର ଶକ୍ତି ସ୍ୱରୂପ ବୋଲି ମଧ୍ୟ ବିଚାର କରାଯାଏ। କାରଣ ତୁମେମାନେ ତ ଏକଥା ଖୁବ୍ ଭଲ ଭାବରେ ଜାଣିଥିବ ନିଶ୍ଚୟ ଯେ ଜଣେ ଜଣେ କଥା କହିଲେ ଅଯଥା କଳହ ଇତ୍ୟାଦି ସୃଷ୍ଟି ହେଉଥିବା ସ୍ଥଳେ ଆମମାନଙ୍କ ଭିତରେ ଏମିତି ବି ଜଣେ ଜଣେ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ପଦିଏ ମାତ୍ର କଥାରେ କେତେ ବଡ଼ ବଡ଼ ସମସ୍ୟା ହେଉନା କାହିଁକି ତାହା ସମାଧାନ ହୋଇଯାଇଥାଏ। ସେଇଥିପାଇଁ ତ କୁହାଯାଏ ଯେ କଥା କହିଲେ ହାତୀ ଶୁଏ ଏବଂ ଏଭଳି ମଧ୍ୟ କୁହାଯାଏ ଯେ ଏଇ କଥାରେ ଅମୃତ ତ ଏଇ କଥାରେ ଜହର ବୋଲି। ତେଣୁ ପିଲାଏ, ସେଇ ବାକ୍ ଶକ୍ତି ରୂପକ ବ୍ରହ୍ମକଳାଟି ଶାସ୍ତ୍ରାନୁଯାୟୀ ବ୍ରହ୍ମାଙ୍କର ପତ୍ନୀ ଅର୍ଥାତ୍ ସରସ୍ୱତୀଙ୍କୁ ସନ୍ତୁଷ୍ଟ କଲା ପରେ ହିଁ ଯାଇ ପ୍ରାପ୍ତ କରିହୁଏ ବୋଲି ଭାରତୀୟମାନଙ୍କର ମନ ଭିତରେ ଖୁବ୍ ବିଶ୍ୱାସ। ତେଣୁ ସେଇଥିପାଇଁ ପ୍ରାବନ୍ଧିକ କହୁଛନ୍ତି କେବଳ ସେଇ କଥାକୁ ହିଁ ପାଥେୟ ବା ବିଶ୍ୱାସ କରି ଭାରତୀୟମାନେ ଦେବୀ ସରସ୍ୱତୀଙ୍କୁ ହିଁ ବାଗ୍ଦେବୀ ବା ବିଦ୍ୟାଦାତ୍ରୀ ରୂପେ ପୂଜା କରି ଆସୁଅଛନ୍ତି। ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ସଂସ୍କୃତ ମହାଭାରତର ରଚୟିତା ବ୍ୟାସଦେବ ମଧ୍ୟ ସେଇ ବାଗ୍ଦେବୀ ଅର୍ଥାତ୍ ଦେବୀ ସରସ୍ୱତୀଙ୍କୁ ଆପଣାର ଭକ୍ତି ଅର୍ଘ୍ୟରେ ସନ୍ତୁଷ୍ଟ କରାଇ ଏତେ ଗୁଡ଼ାଏ ପୁରାଣ ଶାସ୍ତ୍ର ରଚନା କରିବାରେ ସକ୍ଷମ ହୋଇପାରିଥିଲେ ଏବଂ ବ୍ରହ୍ମା ମଧ୍ୟ ସନତ କୁମାରଙ୍କୁ ଜ୍ଞାନଦାନ କରିଥିଲେ। ତ ବେଦାନ୍ତ ଦର୍ଶନ ଭାରତରେ ପ୍ରଚାରିତ ଅନ୍ୟାନ୍ୟ ଦର୍ଶନମାନଙ୍କୁ ଖଣ୍ଡନ କରି ପ୍ରତିପାଦିତ କରିଅଛି ଏକ ଅଦ୍ୱିତୀୟ ଅଖଣ୍ଡ ସଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ, ବିଶ୍ୱର ଯାବତୀୟ ବିଭାଗ ବସ୍ତୁ ଓ ପ୍ରକ୍ରିୟାରେ ପ୍ରକାଶମାନ। ପିଲାଏ, ବେଦକୁ ବାଦ ଦିଆଗଲେ ଏ ଭାରତ ବର୍ଷକୁ ଅନେକ ଦର୍ଶନ ଶାସ୍ତ୍ରର ଆଗମନ ଘଟିଛି। ତଥାପି ମଧ୍ୟ ବେଦରେ ବର୍ଣ୍ଣିତ ତଥ୍ୟ ସମଗ୍ର ଯେ ଭାରତକୁ ଆଗମନ ହୋଇଥିବା ଅନ୍ୟାନ୍ୟ ସମସ୍ତ ଦର୍ଶନକୁ ପଛରେ ପକାଇ ନିଜସ୍ୱ ସତ୍ତାକୁ ଅଖଣ୍ଡ ରଖିଛି, ଏହା ନିଃସନ୍ଦେହରେ କୁହାଯାଇପାରେ ବୋଲି ପ୍ରାବନ୍ଧିକ ନିଜର ମତ ବ୍ୟକ୍ତ କରି ଏଠାରେ ପରିଷ୍କାର ଭାବେ ସୂଚନା ଦେଇଛନ୍ତି। ଏକଥା ତୁମ ସମସ୍ତଙ୍କୁ ମଧ୍ୟ ଖୁବ୍ ଭଲ ଭାବରେ ଜଣା ଥାଇପାରେ ଯେ ଆମେରିକାର ଚିକାଗୋ ସହରକୁ ଭାରତୀୟ ଧର୍ମଶାସ୍ତ୍ରର ପ୍ରଚାର ଉଦ୍ଦେଶ୍ୟରେ ଯାଇଥିବା ସ୍ୱାମୀ ବିବେକାନନ୍ଦ ଆପଣାର ବକ୍ତବ୍ୟ ବାଢ଼ିବା ପାଇଁ ହାତରେ ମାତ୍ର 3 ମିନିଟ୍ ସମୟ ପାଇଥିବା ସ୍ଥଳେ ନିଜର ପ୍ରଥମ ସମ୍ଭାଷଣରେ ହେ ମୋର ଆମେରିକାର ଭାଇ ଭଉଣୀମାନେ ବୋଲି ଯେଉଁ ସମ୍ବୋଧନ କରିଥିଲେ, ସେଇ ସମ୍ବୋଧନ କରି କେବଳ ଯେ ଆମେରିକାବାସୀଙ୍କର ହୃଦୟକୁ ଜିଣି ପାରିଥିଲେ ସେ କଥା ନୁହେଁ, ବରଂ ଲଗାତାର 3 ଦିନ ପର୍ଯ୍ୟନ୍ତ ବକ୍ତବ୍ୟ ପ୍ରଦାନ କରିବାର ସୁଯୋଗ ପାଇ ଭାରତୀୟ ଧର୍ମଶାସ୍ତ୍ରର ମହାନତା ବାସ୍ତବରେ କେତେ ତାହାକୁ ସମଗ୍ର ବିଶ୍ୱ ଜନତାଙ୍କ ପାଖରେ ଏକ ସ୍ୱତନ୍ତ୍ର ପରିଚୟରେ ପରିଚିତ କରାଇ ପାରିଥିଲେ। ତେଣୁ ଏହି ଅଦ୍ୱିତୀୟ ଅର୍ଥାତ୍ ଯାହାଙ୍କର ସମକକ୍ଷ ହେବା ପାଇଁ ବାସ୍ତବରେ ଆଉ ଦ୍ୱିତୀୟ ଶକ୍ତି ବା ସତ୍ତା କେହି ବି ନାହିଁ, ଅଖଣ୍ଡ ଅର୍ଥାତ୍ ଯାହାଙ୍କର ରୂପ ସର୍ବଦା ସମ୍ପୂର୍ଣ୍ଣ, ଖଣ୍ଡ ବିଖଣ୍ଡିତ ଅର୍ଥାତ୍ କ୍ଷୟ ହେବାର ସମ୍ଭବ ନାହିଁ ଯାହାଙ୍କର ନାହିଁ, ସେହି ସଚିଦାନନ୍ଦ ବ୍ରହ୍ମଶକ୍ତି ଅର୍ଥାତ୍ ଯିଏ ସତ୍ୟ ସ୍ୱରୂପ ଆତ୍ମଶକ୍ତିରେ ସର୍ବଦା ଆନନ୍ଦ, ସେହି ପରମେଶ୍ୱର ବ୍ରହ୍ମଶକ୍ତି ହିଁ ବାସ୍ତବରେ ଏ ଚରାଚର ସମଗ୍ର ବିଶ୍ୱର ମୂଳ ଆଧାର ବା ମୂଳ କାରଣ ଭାବରେ ବିଦ୍ୟମାନ। ଏବଂ କେବଳ ସେତିକି ନୁହେଁ, ବରଂ ଇଏ ପ୍ରକାଣ୍ଡ ବିଶ୍ୱରେ ଦୃଶ୍ୟମାନ ସମଗ୍ର ବସ୍ତୁ ତଥା କ୍ରିୟା ପ୍ରକ୍ରିୟା ଯାହା ବି ଘଟୁଛି ତାର ପଶ୍ଚାତ ପାଖରେ ଏଇ ପ୍ରଭୁ ଅଦୃଶ୍ୟ ଶକ୍ତିଙ୍କର ହିଁ ବାସ୍ତବରେ ବିଦ୍ୟମାନ। ତେଣୁ ପ୍ରାବନ୍ଧିକ ଏକଥା କହୁଛନ୍ତି ଯେ ସୁତରାଂ ଏ ବିଶ୍ୱ ଭୌତିକ ଅଣୁ ପରମାଣୁର ଅନିୟନ୍ତ୍ରିତ ଚାଳନା ଓ ଆକସ୍ମିକ ସଂଯୋଗରୁ ଉତ୍ପନ୍ନ ନୁହେଁ, ସର୍ବଭୂତର ଅନ୍ତର୍ଯାମୀ ରୂପେ ଏକ ଅନନ୍ତ ଆତ୍ମଶକ୍ତି ସମଗ୍ର ଜଗତକୁ ଚାଳିତ କରୁଅଛି। ଏହି ପରମ ଆତ୍ମଶକ୍ତିର ସ୍ୱରୂପ ଓ ତାହା ସହିତ ଜୀବାତ୍ମାର ଯଥାର୍ଥ ସମ୍ବନ୍ଧ ନିରୂପଣ କରିବା ହିଁ ମୋକ୍ଷର ପ୍ରକୃଷ୍ଟ ପନ୍ଥା। ପିଲାଏ, ଯେହେତୁ ଏ ପ୍ରକାଣ୍ଡ ବିଶ୍ୱର କୋଣ ଅନୁକୋଣ ପ୍ରତିଟି ଅଂଶରେ ଘଟୁଥିବା ସମଗ୍ର କ୍ରିୟାକଳାପର ପଶ୍ଚାତ ପାଖରେ ସେଇ ଅଦ୍ୱିତୀୟ ଆତ୍ମଶକ୍ତି ବା ପରମ ବ୍ରହ୍ମ ହେଉଛନ୍ତି ମୂଳାଧାର, ସେହେତୁ ଏ ବିଶ୍ୱ ଯେ କୌଣସି ଅଦୃଶ୍ୟ ଅଥବା ଭୌତିକ ଅଣୁ ପରମାଣୁ ଇତ୍ୟାଦିର ଆକସ୍ମିକ ସଂଯୋଗରୁ ଜାତ, ମନ ଭିତରେ ହୁଏତ ସୃଷ୍ଟି ହେଉଥିବା ଏଭଳି ଭାବନାକୁ ଖଣ୍ଡନ କରିବାକୁ ଯାଇ ବା ଅବାସ୍ତବ ବୋଲି ପ୍ରମାଣ କରିବାକୁ ଯାଇ ପ୍ରାବନ୍ଧିକ ଏକଥା ମଧ୍ୟ ଏଠି କହୁଛନ୍ତି ଯେ ବାସ୍ତବରେ ଯିଏ ହିଁ ହେଉଛନ୍ତି ସକଳ ଘଟର ଆତ୍ମା, ଯିଏ ହିଁ ଜାଣିପାରନ୍ତି ସମସ୍ତଙ୍କର ଅନ୍ତରର କଥା ବା ଯାଇପାରନ୍ତି ସମସ୍ତଙ୍କ ଅନ୍ତରକୁ ବୋଲି ସେ ଅନ୍ତର୍ଯାମୀ, ଯାହାଙ୍କର ଅନ୍ତ ହିଁ ନାହିଁ ବୋଲି ସେ ଅନନ୍ତ। ବାସ୍ତବରେ ସେଇ ଅନନ୍ତ ଆତ୍ମଶକ୍ତିଙ୍କ ନିର୍ଦ୍ଦେଶରେ ହିଁ ଇଏ ପ୍ରକାଣ୍ଡ ଜଗତ ପରିଚାଳିତ ହେଉଅଛି। ତେଣୁ ପିଲାଏ, ଠିକ୍ ସେଇଥିପାଇଁ ହିଁ ପ୍ରାବନ୍ଧିକ ଏଠି ସୁନ୍ଦର ଭାବରେ କହୁଛନ୍ତି ଯେ ସେହି ପରମ ଆତ୍ମଶକ୍ତିର ସ୍ୱରୂପ ଅର୍ଥାତ୍ ସେହି ସର୍ବଶ୍ରେଷ୍ଠ ଆତ୍ମଶକ୍ତିର ବାସ୍ତବ ରୂପକୁ ପର୍ଯ୍ୟାଲୋଚନା କରି ତାହାଙ୍କୁ ହିଁ ନିଜ ଭିତରେ ବୁଝିପାରିବାର ଶକ୍ତି ଏବଂ କ୍ଷମତା ଅର୍ଜନ କରିବା ସଙ୍ଗକୁ ତାହା ସହିତ ଜୀବାତ୍ମାର ଯଥାର୍ଥ ସମ୍ବନ୍ଧ ନିରୂପଣ କରିବା, ଅର୍ଥାତ୍ ସକଳ ଘଟ ଭିତରେ ଥିବା ଅଦୃଶ୍ୟ ଆତ୍ମାଟି ସହିତ ଉକ୍ତ ପରମ ଆତ୍ମଶକ୍ତିର ବାସ୍ତବ ସମ୍ବନ୍ଧ ବା ସମ୍ପର୍କଟି ପ୍ରକୃତରେ କ'ଣ ତାହାକୁ ନିର୍ଣ୍ଣୟ କରିପାରିବା ହିଁ ବାସ୍ତବରେ ମୁଖ୍ୟ ବା ଇଏ ପଙ୍କିଳ ପାପମୟ ଜଗତରୁ ମୁକ୍ତି ପାଇବାର ପ୍ରକୃତ ପନ୍ଥା। ତ ସୁତରାଂ ଆଧ୍ୟାତ୍ମିକ ଜ୍ଞାନ ହିଁ ମୋକ୍ଷ ଲାଭର ଉପାୟ। ଅର୍ଥାତ୍ ପ୍ରାବନ୍ଧିକ ଏଠାରେ ନିଜର ଦୃଢ଼ ବକ୍ତବ୍ୟ ପ୍ରଦାନ କରି ସୂଚିତ କରିଛନ୍ତି ଯେ ଆଧ୍ୟାତ୍ମିକତା ଅର୍ଥାତ୍ ଈଶ୍ୱରୀୟ ଅଦୃଶ୍ୟ ସତା ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା ହିଁ ହେଉଛି ବାସ୍ତବରେ ଏ ପଙ୍କିଳ ତଥା ପାପମୟ ଜୀବନ ତଥା ଏ ଜଗତରୁ ମୁକ୍ତି ପାଇବାର ଅସଲ ବା ପ୍ରକୃତ ଉପାୟ। ତେବେ ପିଲାଏ, ଏ ଭାଗର ପାଠକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ଗଲାବେଳେ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ତୁମମାନଙ୍କୁ ମୋ ପାଠ ପଢ଼ିବାର ଧାରା ଏବଂ ଶୈଳୀ ତୁମମାନଙ୍କୁ ଭଲ ଲାଗୁଛି କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ ଏବଂ ଯଦି ପାରୁଛ ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ମୋର ଏ ଭିଡ଼ିଓ ଏବଂ ଚ୍ୟାନେଲକୁ ସେୟାର ଗୋଟିଏ ଗୋଟିଏ କରିଦେବ ନିଶ୍ଚୟ। ତେବେ ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।